ପାଣି ଭରା ଗ୍ଲାସଟି ଆସ ଦେଖିବା ସାଙ୍ଗଟି, ଚିନି ଲୁଣ ମିଶିଗଲା, ଗୁଡ଼ ଆସି ମିଶିଗଲା, ଗ୍ଲୁକୋଜ୍ ମଧ୍ୟ ମିଶିଗଲା, ଲେମ୍ବୁ ରସ ମିଶିଗଲା, ବାଲି ମାଟି ମିଶେ ନାହିଁ, ଚାଉଳ କେବେ ମିଶେ ନାହିଁ, ପଥର ଡାଲି ମିଶେ ନାହିଁ, ପାଣି ଭିତରେ ରହିଥାଏ ସେହି, ମିଶେ କିଛି ମିଶେ ନାହିଁ, ଦେଖି ଦେଖି ଜାଣିବା ଭାଇ, ବିଜ୍ଞାନ ପାଠ ବହୁତ ଭଲ, ଶିଖିବା ଆସ ଶିଖିବା ଆସ, ବିଜ୍ଞାନ ପାଠ ବହୁତ ଭଲ, ଶିଖିବା ଆସ ଶିଖିବା ଆସ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିର ଏହି କାଳାଂଶରେ ଆମ ଶିଶୁ ଭାଇ ଓ ଭଉଣୀମାନଙ୍କୁ ବିଜ୍ଞାନ ଅନୁଭବର ଏକ ସୁନ୍ଦର ବିଷୟ ଉପରେ ଧାରଣା ଦିଆଗଲା। ତାହାର ନାମ ହେଉଛି କେଉଁ ଜିନିଷ ପାଣିରେ ମିଶିଯାଏ ଏବଂ କେଉଁ ଜିନିଷ ପାଣିରେ ମିଶେ ନାହିଁ। ପ୍ରଥମେ ଶିଶୁ ଭାଇ ଭଉଣୀମାନଙ୍କୁ ସମସ୍ତ ଜିନିଷର ପରିଚୟ ଦେଲୁ ଏବଂ ଏକ ସୁନ୍ଦର ଗୀତ ମାଧ୍ୟମରେ ପରିଚୟ କରାଇଲୁ। ଯଥା ଚିନି, ଲୁଣ, ଗୁଡ଼, ଲେମ୍ବୁ ରସ, ଗ୍ଲୁକୋଜ୍, ବାଲି, ମାଟି ଓ ଛୋଟ ଛୋଟ ପଥର, ଚାଉଳ, ଡାଲି ଏବଂ କାଚ ଗ୍ଲାସ୍ ଏବଂ ଚାମଚ। ତାପରେ ଗୋଟିଏ ଗୋଟିଏ ଜିନିଷ ପକାଇ ଶିଶୁଙ୍କୁ ଦେଖାଇଲୁ। ଦେଖାଇବା ଫଳରେ ଆମ ଶିଶୁ ଭାଇ ଓ ଭଉଣୀମାନେ ଏ ବିଷୟରେ ଧାରଣା ପାଇପାରିଲେ। ଏହା କରିବା ଦ୍ୱାରା ଶିଶୁଙ୍କର ଅନୁମାନ କରିବାର କ୍ଷମତା ବଢ଼ିଥାଏ। ସେମାନେ ନିଜ ଭାଷାରେ କହିବାର ସାହସ ବଢ଼େ, ଶିଖିବା ପ୍ରତି ଆଗ୍ରହ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଏ। ଏହାଦ୍ୱାରା ଶିଶୁ